ଆଜି ମୁଁ ଗୀତ ଗାଇବି। କୋଉ ଗୀତ ଗାଇବ? ଭାଇ ଯାଇଥିଲେ ବଜାର। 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 ଆଣିଥିଲେ ମିଠା ହଜାର। ହଜାର। କିଏ ଖାଇବ କେତେ? କିଏ ଖାଇବ କେତେ? ଭାଇ କହିବେ ଯେତେ। ଖାଇବେ ଯେତେ। ବଜାର। ଭାଇ ଯାଇଥିଲେ ବଜାର। ଭାଇ ଯାଇଥିଲେ ବଜାର। ଭାଇ ଯାଇଥିଲେ ବଜାର। ଆଣିଥିଲେ ମିଠା ହଜାର। ଆଣିଥିଲେ ମିଠା ହଜାର। କିଏ ଖାଇବ କେତେ? କିଏ ଖାଇବ କେତେ? ଭାଇ କହିବେ ଯେତେ। ଭାଇ କହିବେ ଯେତେ। ଭାଇ କହିଲେ ତିନି। ଭାଇ କହିଲେ ତିନି। ଆଙ୍ଗୁଠି ଦେଖାଅ ତିନି। ଆଙ୍ଗୁଠି ଦେଖାଅ ତିନି। ଭାଇ କହିଲେ ଦୁଇ। ଭାଇ କହିଲେ ଦୁଇ। ଆଙ୍ଗୁଠି ଦେଖାଅ ଦୁଇ। ଆଙ୍ଗୁଠି ଦେଖାଅ ଦୁଇ। ଭାଇ ଯାଇଥିଲେ ଦିଲ୍ଲୀ। ଭାଇ ଯାଇଥିଲେ ଦିଲ୍ଲୀ। ଆଣିଥିଲେ ଛେନା ଝିଲ୍ଲି। ଆଣିଥିଲେ ଛେନା ଝିଲ୍ଲି। କିଏ ଖାଇବ କେତେ? କିଏ ଖାଇବ କେତେ? ଭାଇ ଦେବେ ଯେତେ। ଭାଇ ଦେବେ ଯେତେ। ଭାଇ ଦେଲେ ତିନି। ଭାଇ ଦେଲେ ତିନି। ଆଙ୍ଗୁଠି ଦେଖାଅ ତିନି। ଆଙ୍ଗୁଠି ଦେଖାଅ ତିନି। ଭାଇ ଦେଲେ ଦୁଇ। ଭାଇ ଦେଲେ ଦୁଇ। ଆଙ୍ଗୁଠି ଦେଖାଅ ଦୁଇ। ଆଙ୍ଗୁଠି ଦେଖାଅ ଦୁଇ। ଦୁଇ କୋଉଠି ଅଛି ଦେଖେଇଲ ଏଠୁ। ଦୁଇ କୋଉଠି ଅଛି? ଦୁଇ ଅଛି। ତିନି କୋଉଠି ଅଛି? ସାତ କୋଉଠି ଅଛି ଦେଖାଅ। ସାତ କୋଉଠି ଲେଖା ହେଇଛି? ସାତ ସାତ ସାତ। ସାତ। ସାତଟା। ନଅ କୋଉଠି ଅଛି? ହଁ। 6 ଆଉ 8 ମଝିରେ କିଏ ଅଛି? 6 ଆଉ 8 ତା ମଝିରେ କିଏ?